ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଶୁଭ ଶୁଭେଚ୍ଛା, ଶୁଭକାମନା ଜଣାଇକି ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା କ'ଣ ରହିଛି। ଷ୍ଟାର୍ଟ କରିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାଟି ହେଉଛି, ମହତ୍ ମଣିଷ ଆମେ କାହାକୁ କହିବା? ଆପଣମାନେ ଜାଣିଛନ୍ତି କି ମହତ୍ ମଣିଷ କାହାକୁ କୁହାଯାଏ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ମହତ୍ ମଣିଷ କାହାକୁ କୁହାଯାଏ, କେଉଁ ସବୁ କର୍ମ ଆମେ କଲେ ଆମକୁ ଜଣେ କହିପାରିବେ ଯେ ଆମେ ମହତ୍ ମଣିଷ ବୋଲି। ଯେଉଁ ଲୋକମାନେ ନିଜ ସ୍ୱାର୍ଥ କଥା ନ ଭାବି ଅନ୍ୟମାନଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତି ନା, ତାଙ୍କୁ କୁହାଯାଏ ମହତ୍ ମଣିଷ। ଇଏ ତ ଥିଲା ଷ୍ଟେପ୍ 1। ଏବେ ଷ୍ଟେପ୍ 2, ଯିଏ ନିଜର ଭଲ ପାଇଁ କାହା ଆଗରେ କେବେ ମିଥ୍ୟା ନ କୁହେ। ଇଏ ଥିଲା ନମ୍ବର 2। ଏବେ ନମ୍ବର 3, ଯେଉଁ ଲୋକର ମନ ବଡ଼ ଏବଂ ହୃଦୟ ବିଶାଳ ଅଟେ, ସେ ବି ମଧ୍ୟ ମହତ୍ ଲୋକ ହୋଇଥାଏ। ଏବେ ଷ୍ଟେପ୍ 4, ଯିଏ ଅନ୍ୟର ଆପଦ ବିପଦ ଟାଇମ୍ରେ ଯାଇକି ଠିଆ ହୁଏ ନା, ସିଏ ବି ହେଇଥାଏ ମହତ ମଣିଷ। ଏବେ ହେଉଛି ଷ୍ଟେପ୍ 5, ଯିଏ କ୍ଷମାଶୀଳ, ତ୍ୟାଗୀ, ପର ଉପକାରୀ ଅଟେ, ସିଏ ବି ମଧ୍ୟ ମଣିଷ, ସିଏ ବି ମଧ୍ୟ ସହନଶୀଳ ମଣିଷ ହୋଇଥାନ୍ତି, ମହାନ ମଣିଷ ମଧ୍ୟ ହେଇଥାନ୍ତି। ଏଇଟା ତ ଆପଣ ଜାଣିଥିବେ ଭଲ ଭାବରେ। ଏବେ ହେଉଛି ଷ୍ଟେପ୍ 6, ଯାହାର ହୃଦୟ ସର୍ବଦା ସ୍ନେହ ପ୍ରେମ ଭାବରେ ପରିପୂର୍ଣ୍ଣ ହୋଇଥାଏ, ସିଏ ବି ମଧ୍ୟ ମହତ୍ ମଣିଷ ଅଟନ୍ତି। ଆପଣମାନେ ତ ପ୍ରାୟ ଜାଣିଥିବେ ମୁଁ ଯାହା ବି କିଛି କହିଲି, ମହତ୍ ମଣିଷର ଏସବୁ ହେଉଛି ଲକ୍ଷଣ। ତାପରେ ବି ମୁଁ ଆପଣଙ୍କୁ କହୁଛି, ଆମେ ଗର୍ବ କାହିଁକି କରିବା? ଆଜି ଜୀବନ ତ କାଲିକି ନାହିଁ, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଯଦି ଆମେ ଆଜି କାହା ପାଇଁ ଭଲ କରିଥିବା, ତାହେଲେ ଆମେ ଯଦି ମରିଯାଉଛନ୍ତି କି ଆମ ପାଇଁ କେତେବେଳେ ବି କିଛି ବିପଦ ପଡ଼ୁଛି, ତାହେଲେ ଆମ ପାଇଁ ମଧ୍ୟ କିଏ ବି ଭଲ କରିବେ। ତେବେ ମୋ କହିବା କଥା ହେଲା ଏଇଟା ଯେ ଆମେ କାହିଁକି, ଯଦି ଏବେ ଆମ ପାଖରେ କିଛି ବି ନାହିଁ, ଯଦି ଆମ ପାଖରେ ଟଙ୍କାଟେ ବି ଅଛି, ଯଦି ଆମେ କାହା ବିପଦ ଟାଇମ୍ରେ ଆମେ କାହାକୁ ସାହାଯ୍ୟ କରିପାରୁଛନ୍ତି, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ହେବ। ତେବେ ଆଜିର ଅନୁଚିନ୍ତା ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସଦାବେଳେ ମହତ୍ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଏମିତି କାମ କରନ୍ତୁନି ଯେମିତି ଆପଣମାନଙ୍କୁ କିଏ ବି ଖରାପ କହିବେ। ଆପଣ ଯଦି ଭଲ ହେବେ, ତାହେଲେ ଆପଣଙ୍କୁ ସମସ୍ତେ ମନେ ରଖିବେ। ଯଦି ଆପଣ ଖରାପ ହେବେ, ତାହେଲେ ତ ଆପଣଙ୍କୁ କେହି ମନେ ରଖିବେନି ନା। ଯଦି ଆଜିର ଅନୁଚିନ୍ତାଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଏଇଭଳି ଅନୁଚିନ୍ତା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଅନୁଚିନ୍ତାରେ। ନମସ୍କାର।